ଟି ନାମ ଥିବା ବ୍ୟକ୍ତିଙ୍କ ବାବଦରେ କିଛି ସତ କଥା। ତାଙ୍କର ଆଦତ, ଗୁଣ ତଥା ଅବଗୁଣ, ଏହି କାମରେ ମାହିର ହୋଇଥାନ୍ତି କୁମ୍ଭ ରାଶିର ଲୋକ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଟି ନାମ ଥିବା ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ତଥା ଜ୍ଞାନୀ ହୋଇଥାନ୍ତି। ସେମାନେ ଜ୍ଞାନ ପ୍ରାପ୍ତ କରିବାର ସୁଯୋଗ କେବେ ବି ଛାଡ଼ନ୍ତି ନାହିଁ। ଯେଉଁଠାରୁ ବି ଜ୍ଞାନ ମିଳିଥାଏ ସେମାନେ ତାହା ପ୍ରାପ୍ତ କରିନିଅନ୍ତି ଆଉ ତାକୁ ନିଜ କାମରେ ଲଗାନ୍ତି। ସେମାନଙ୍କର ବଡ଼ମାନଙ୍କୁ ସମ୍ମାନ କରିବାର ଗୁଣ ବି ବହୁତ ଉନ୍ନତମାନର ହୋଇଥାଏ। ସେମାନେ ଛୋଟ ପିଲାଙ୍କ ସହ କଥା ହେଲେ ବି ବହୁତ ସମ୍ମାନର ସହ କଥା ହୁଅନ୍ତି। ସେମାନଙ୍କର କଥାବାର୍ତ୍ତାର ଶୈଳୀ ବହୁତ ଉତ୍ତମ ଥାଏ। ସେମାନେ ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରୁହନ୍ତି। ମାତ୍ର ତାଙ୍କ ସାହାଯ୍ୟ ପାଇବା ପାଳି ଆସିଲେ ସେମାନେ ତା'ଠାରୁ ଦୂରେଇ ଆସନ୍ତି। ସେମାନେ ପଛେ ଯେତେ ବି ଦୁର୍ବଳ ଥାଆନ୍ତି ଅନ୍ୟ ସାମ୍ନାରେ କେବେ ବି ନିଜକୁ ଦୁର୍ବଳ ଦେଖାଇବା ପାଇଁ ଚାହାନ୍ତି ନାହିଁ। ସେମାନେ ସର୍ବଦା ନିଜର ସାହାଯ୍ୟ ନିଜେ ହିଁ କରନ୍ତି। ସେମାନଙ୍କ ଏହିପରି ବିଷୟରେ ହିଁ ଧ୍ୟାନ ଥାଏ ଯେଉଁ ବିଷୟମାନଙ୍କର ତର୍କ, ବିତର୍କ ଇତ୍ୟାଦି ଥାଏ। ସେମାନେ ବିଜ୍ଞାନ ତଥା ଅଙ୍କ ଇତ୍ୟାଦିରେ ବହୁତ ସବଳ ହୋଇଥାନ୍ତି। ସେମାନେ ଧାର୍ମିକ ଜିନିଷମାନଙ୍କରେ ବି ଭଲ ରୁଚି ରଖନ୍ତି ଆଉ ଏହିସବୁରେ ଯଦି ସେମାନେ ନିଜର କ୍ୟାରିୟର ବନାନ୍ତି ତାହେଲେ ସେମାନଙ୍କ ଜୀବନ ବହୁତ ଆଗକୁ ଯାଇପାରିବ। ଏମାନଙ୍କର ଜୀବନ ସେତେ ସହଜ ନଥାଏ। ଏମାନେ ବହୁତ ଉଚ୍ଚ ଭାବନ୍ତି ଆଉ ନିଜର ସ୍ୱପ୍ନମାନଙ୍କୁ ପୁରା କରିବା ପାଇଁ ସେମାନେ ଜୀବନ ଲଗାଇ ମେହନତ ବି କରନ୍ତି। ମାତ୍ର ବହୁତ କମ୍ ଅନ୍ତରରୁ ହିଁ ସେମାନଙ୍କର ବନାଇଥିବା କାମ ବିଗିଡ଼ି ଯାଇଥାଏ। ସେମାନେ ପ୍ରବଳ ପରିଶ୍ରମୀ ହୋଇଥାନ୍ତି ଆଉ ତାହା ସେମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅନ୍ୟମାନଙ୍କ ଭଳି ସେମାନଙ୍କ କ୍ୟାରିୟର ତଥା ଜୀବନ ଏତେ ସହଜ ନଥାଏ। ତେଣୁ ସେମାନଙ୍କୁ ସଫଳତା ପାଇବା ପାଇଁ ବହୁତ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ମାତ୍ର ଯେତେବେଳେ ବି ସେମାନେ ସଫଳତା ପାଆନ୍ତି ସେମାନଙ୍କ ପାଇଁ ଏହା ବହୁତ ବଡ଼ ହୋଇଯାଏ ଆଉ ତାହା ଅନ୍ୟମାନଙ୍କ ପାଇଁ ଏକ ବହୁତ ବଡ଼ ଉଦାହରଣ ହୋଇଯାଇଥାଏ। ସେମାନେ ବହୁତ ଆଜ୍ଞାକାରୀ ହୋଇଥାନ୍ତି ଆଉ ସେମାନେ ନିଜ ପିତାମାତାଙ୍କ କଥା ବହୁତ ଅଧିକ ମାନନ୍ତି। ସେମାନେ ସବୁ ଜିନିଷରେ ଆଜ୍ଞାକାରୀ ହୋଇଥାନ୍ତି। ନିଜ ସ୍ୱାମୀ ଆଉ ସ୍ତ୍ରୀଙ୍କ ପ୍ରତି ଆଜ୍ଞାକାରୀ ରହିବା ଇତ୍ୟାଦି କଥା ଉପରେ ବହୁତ ଅଧିକ ଧ୍ୟାନ ଦିଅନ୍ତି। ଦରକାର ପଡ଼େ ତ ନିଜ ପରିବାର ତଥା ନିଜ ପିଲାମାନଙ୍କ ପାଇଁ ନିଜର ଜୀବନ ବି ତ୍ୟାଗ କରିପାରିବେ ଆଉ ଏ ଅସୁବିଧା ସମୟରେ ସବୁଠୁ ଆଗରେ ଏମାନେ ହିଁ ଥାଆନ୍ତି। ଏମାନେ ହୃଦୟରୁ ବଞ୍ଚୁଥିବା ଲୋକ ଅଟନ୍ତି। ସେମାନେ ଛୋଟ ଛୋଟ କଥାରେ ଭାବୁକ ହୋଇଯାଆନ୍ତି। ସେମାନଙ୍କୁ ଛୋଟ ଛୋଟ କଥା ବହୁତ ଅଧିକ ବାଧିଥାଏ। ସେମାନଙ୍କୁ ନିଜର ଲୋକମାନଙ୍କର କଥା ବହୁତ ଅଧିକ ଆଘାତ ପହଞ୍ଚାଇଥାଏ। ସେମାନେ ନିଜର ଲୋକମାନଙ୍କ ପ୍ରତି ବହୁତ ଆଜ୍ଞାକାରୀ ଥାଆନ୍ତି। ସେମାନଙ୍କୁ ମଜାକ ମଜାକରେ ବି କଥା ବହୁତ ଆଘାତ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।